ସୁନ୍ଦରଗଡ଼ ଜିଲ୍ଲା ନହଣିଆପଡ଼ା ବ୍ଲକର ତାଳବାହାଳି ପଞ୍ଚାୟତର ବଡ଼ନୁଆଗା ଗ୍ରାମର ସେୱାନ ମୁଣ୍ଡା 1962 ସେଟେଲମେଣ୍ଟ ଅନୁସାରେ ତାଙ୍କ ଜମିପଟରେ ଭୁଲ ବଶତଃ ଜାତି ମୁଣ୍ଡା ବଦଳରେ ଜାତି ମୁଣ୍ଡା ଖ୍ରୀଷ୍ଟିଆନ ହୋଇଛି, ଯାହାଦ୍ୱାରା କି ସେମାନେ ତହସିଲ ଅଫିସରୁ ଜାତି ପିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କ ପୁଅ ଝିଅ ଅଧିକ ପାଠ ପଢ଼ିବାର ଇଚ୍ଛା ଥିଲେ ବି ସେମାନେ ଅଧାରୁ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆଚ୍ଛା, ଆପଣଙ୍କର ଏଇ ଗାଁ ଅଞ୍ଚଳରେ ଯେଉଁ ପଟା ବିଷୟରେ ଯେଉଁ ଅସୁବିଧା ଅଛି ସେ ବିଷୟରେ ଟିକେ କୁହନ୍ତୁ କ'ଣ କ'ଣ। ହଁ ସାର୍, ବହୁତ ଅସୁବିଧା ଅଛି ପଟା ବିଷୟରେ କହିବାକୁ ଗଲେ। ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ପଟାରେ ଆମର ଲେଖା ହେଇଛି ଯେ ଜାତି ମୁଣ୍ଡା ଖ୍ରୀଷ୍ଟିଆନ ଲେଖା ହେଇଛି, ଆଉ ଆମେ ଆଦିବାସୀ ଲୋକ, ଆମର ଧର୍ମଟା ହେଉଛି ଖ୍ରୀଷ୍ଟିଆନ, କିନ୍ତୁ ସେଥିରେ ଜାତି ମୁଣ୍ଡା ଖ୍ରୀଷ୍ଟିଆନ ଲେଖା ହେଇଛି। ଏଇ ଅସୁବିଧା ଯୋଗୁଁ ଆମକୁ ଯେତେବେଳେ ଆମର ଛୁଆ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ଆମେ ଜାତି ସାର୍ଟିଫିକେଟ୍ ମାଗିଲା ବେଳକୁ ସରକାର ଅଫିସରମାନେ ଆମକୁ ମନା କରିଦେଉଛନ୍ତି ଯେ ତୁମର ଏଇଟା ପଟା ଭୁଲ ହୋଇଛି, ତୁମର ତ ଖ୍ରୀଷ୍ଟିଆନ ଲେଖା ହେଇଛି, ତୁମ ଆଉ ଜାତି ମୁଣ୍ଡା ବୋଲି କେମିତି କହୁଛ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୁଁ ବି ତ ଜାତି ସାର୍ଟିଫିକେଟ୍ ମୋର ବି ଦରକାର ହେଇଥିଲା, ସେତେବେଳେ ମୁଁ ବି ତ ଏଇ ପଟା ପରିଚାରେ ହିଁ ମୁଁ ମୋର ସାର୍ଟିଫିକେଟ୍ ବାହାର କରିଥିଲି, କିନ୍ତୁ ଏଇ ଯେଉଁ 2010 ମସିହା ପାଖାପାଖିରେ ଆଉ ଏଇ ଏଇ ପଟା ପରିଚାରେ ଆମକୁ ଜାତି ସାର୍ଟିଫିକେଟ୍ ମିଳୁନାହିଁ। ସମାଧାନ ପାଇଁ ଆଗରୁ କାହାକୁ ଜଣାଇଥିଲେ କି? ହଁ ସାର୍, ଆମେ ଜଣାଇଥିଲୁ ଆମର ଏଇ ଅଞ୍ଚଳ ସୁନ୍ଦର ଅଞ୍ଚଳ ବହୁତ ଆଦିବାସୀ ଅଞ୍ଚଳ ଲୋକ ଯାଇକରି ଆମର ଗୋଟେ ଟକରାରେ ମିଟିଂ ହେଇଥିଲା, ସେ ମିଟିଂରେ ଆମେ ବହୁତ ଲୋକ ଜମା ହେଇଥିଲୁ ଆଦିବାସୀ ଲୋକ, ଆଉ ସେଠି ଆମେ ରାଲେ କରିକରି ବ୍ଲକକୁ ଯାଇଥିଲୁ, ଦାବିପତ୍ରଟା ଆମର ବିଡ଼ିଓଙ୍କୁ ଦିଆହେଲା, ସବ୍ କଲେକ୍ଟରଙ୍କୁ ଦିଆହେଲା, ତହସିଲଦାରଙ୍କୁ ଦିଆହେଲା, ଆଉ ଏମିତି ବି ଆମର ମନ୍ତ୍ରୀ ମହାଶୟ ବଣେଇକୁ ଆସିଥିଲେ, ସେଠି ବି ତାଙ୍କୁ ଏଇ ଦାବିପତ୍ର ଦିଆଗଲା, ଆଉ ଏଇଭଳିଆ ଦିଆ ହେଇଛି ଆମର। ସେଥିପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ ଆଜ୍ଞା, ତଥାପି ଏପର୍ଯ୍ୟନ୍ତ ଆମର ସେଇଟା ସମାଧାନ ହୋଇପାରୁନାହିଁ। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ପୁନିଆ ତାଙ୍କ ଫୋନ୍ ନମ୍ବର 9438399144କୁ କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ଯେମିତି ସିୱାନ ମଣ୍ଡକ ପରି ଏ ନହଣିପଡ଼ା ବ୍ଲକର ହଜାର ପରିବାରଙ୍କୁ ତାଙ୍କ ଜାତି ସାର୍ଟିଫିକେଟ୍ ଯେଉଁ ଭୁଲ ଥିବାକୁ ଠିକ୍ କରି ଜାତି ଖ୍ରୀଷ୍ଟିଆନ ବଦଳରେ ଜାତି ମୁଣ୍ଡା କରାଯାଇ ତାଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ନହଣିପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତ, ଜିଲ୍ଲା ସୁନ୍ଦରଗଡ଼, ଇଣ୍ଡିଆ, ଅନହର୍ଟ୍ସ ପାଇଁ।